ହ୍ୟାଲୋ ହାଇ, ନମସ୍କାର, welcome to my YouTube channel। ମୁଁ ଆପଣଙ୍କୁ ଆଜି ବଢ଼ିଆ ଜିନିଷଟେ ଦେଖେଇବି, ଚିତଉ ପିଠା। ଆପଣ କେମିତି ସହଜରେ ନରମ ଚିତଉ ପିଠା ବନେଇବେ। ତ ମୋ ପାଖରେ ଫାଳେ ନଡ଼ିଆ ଥିଲା, ପୂଜା ନଡ଼ିଆ। ତ ମୁଁ କିଛି ବାସୁମତୀ ଚାଉଳ ନେଇକି ସେଇଟା ଭିଜେଇକିରି ତ ଗ୍ରାଇଣ୍ଡିଙ୍ଗ କରିଛି। ଦେଖନ୍ତୁ, ବହୁତ ପ୍ଲେନ୍ ଭାବରେ ଗ୍ରାଇଣ୍ଡିଙ୍ଗ କରିଛି, ଗୋଟେ ଗୋଟେ ଖଦଖଡ଼ିଆ ରହିଯାଇଛି। ତ ଯେଉଁ ଦେଖନ୍ତୁ, ପୁରା ଆଣଟା ଟିକେ ଫାଷ୍ଟ ଟିକେ ଡିପ୍ ଅଛି। ତ ମୁଁ ଫାଷ୍ଟ ଗୋଟେ ଟ୍ରାଏ କରିକି ଦେଖୁଛି। ଦେଖନ୍ତୁ, ପୁରା ବହୁତ ଭଲସେ ଉଠୁଛି। ତ ହାଲକା ଏଥିରେ ମଧ୍ୟ ଆଉ ପାଣି ଦେବି, କାରଣ ଯେତେ ଆଣ ପତଳା ରହିବ, ଚିତଉ ପିଠାଟା ବହୁତ ନରମ ରହିବ। ତ ଫାଷ୍ଟ ଆଣଟା ମୋର ଟିକେ ହାଲକା ମୋଟା ଅଛି, କିନ୍ତୁ ମୁଁ ଗୋଟେ ଫାଷ୍ଟ ଟେଷ୍ଟ କରିକି ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଆପଣ ଚିତଉ ପିଠା କଲେ ଫାଷ୍ଟ ତାୱାକୁ ଗରମ କରିକି ତା ଦେହରେ ପାଣି ପ୍ଲସ୍ ତେଲ ଆଡ଼୍ କରିକିରି ତ ଭଲସେ ମାନେ ଚାରିଆଡ଼େ ଲଗେଇବେ। ତାପରେ ଗୋଟେ ଚାମଚ ଦେବେ, ବହୁତ ବଡ଼ ଆକାରରେ କରିବେନି। ଗୋଟେ ଚାମଚରେ ଆପଣଙ୍କର ଯେତିକି ସେପ୍ ହେବ, ସେଇଟା ସେପ୍ ହିସାବରେ କରିକି ରାଉଣ୍ଡିଂ କରିକିରି ତ ଘୋଡ଼େଇବେ। ଦେଖନ୍ତୁ, ମୁଁ ପ୍ଲେଟ୍ ଘୋଡ଼େଇଛି। ତ ପ୍ଲେଟ୍ ଘୋଡ଼େଇ ସାରିଲା ପରେ ଚାରିପଟେ ପାଣି ଦେବେ। ପାଣି ଦେଲା ପରେ ସେଇଟା ଅଟୋମେଟିକ୍ ସିଝିକି ଉପରକୁ ଉଠିବ। ତ କାହିଁକି ନା ଆପଣ ଚିତଉ ପିଠା ତ ବ୍ୟାକ୍ ସାଇଡ଼୍ ଲେଉଟିବେନି, ଡାଇରେକ୍ଟ ଗୋଟେ ସାଇଡ଼୍ରେ ଅଲରେଡ଼ି ହେଇଯିବ। ଦେଖନ୍ତୁ, ତ ମୁଁ ଠିକ୍ ସେ ମାନେ ସାଇଜ୍ ଦେଇଛି, ରାଉଣ୍ଡିଂ ସାଇଜ୍ ଦେଇଛି। ତ ଅଲରେଡ଼ି ପିଠାଟା ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ମୁଁ ପ୍ରଥମେ ପାଣି ଛିଞ୍ଚିବି। ପାଣି ଛିଞ୍ଚି ସାରିଲା ପରେ ତ ମୁଁ ଏବେ ତେଲ ଲଗେଇବି। ତେଲ ତ ବେସିକାଲି ମୁଁ କେଉଁଥିରେ ଲଗାଉଛି, ଆପଣ ଦେଖିପାରୁଥିବେ। ବାଇଗଣ ଯେଉଁ ଡିମ୍ଫ ରହୁଛି, ତ ହାଲକା କଟିଂ କରିକି ମୁଁ ସେଇଟା ତେଲ ତା ଦେହରେ ଲଗାଉଛି। ବହୁତ ଇଜିଲି ହେବ ଆଉ ତେଲ ଛିଟକା ବି ପଡ଼ିବନି। ଦେଖନ୍ତୁ, ମୁଁ ତେଲ କିଛି ପାଣି ଆଉ ଆଡ଼୍ କଲି ଆଣରେ। ଏବେ ଟିକେ ପାଣିଆ ହେଇଛି, କାହିଁକିନା ଯେଉଁଟା ଆମ ସେଦଉଟା ଟିକେ ପାଣିଆ ହେଲେ ଚିତଉ ପିଠାଟା ବହୁତ ନରମ ହୁଏ ଆଉ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ ଆଉ ବହୁତ ଟେଷ୍ଟ ଲାଗିଥାଏ। ବେସିକାଲି ବାସୁମତୀ ଚାଉଳରେ ଆପଣ ବନାନ୍ତୁ, ତା'ର ସ୍ମେଲ୍ ସହିତ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆଉ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ତ କେତେ ନରମ, ପୁରା ସଫ୍ଟ ହେଇଛି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। କେବେ ବନେଇକି ଖାଆନ୍ତୁ, ଟେଷ୍ଟ କରନ୍ତୁ। ମୁଁ ତ ଏଥିରେ ରାତିରେ ଯେହେତୁ ବନେଇଛି ମଟର ତରକାରୀ। ଦେଖନ୍ତୁ, ମୋର ମଟର ତରକାରୀ ମଧ୍ୟ ରେଡ଼ି ହେଇଯାଇଛି। ଗରମ ଗରମ ପିଠାକୁ ଗରମ ଗରମ ମଟର ତରକାରୀ ଖାଇକି ଟେଷ୍ଟ କରନ୍ତୁ।